హాయ్ నమస్కారం ఫ్రెండ్స్ జై జగన్నాథ్ ఫ్రెండ్స్ మనే ఏమిటి అచ్చండి అప్పుడు మన శుభ సకాల సమస్తంకు ఏబె ఆమె రెడీ హేకి హోటల్ ఛాడిలు ఏబె ఆమె చాలిలు కొనసే ఘాటో నా గంగా ఘాట తో నుహే తారో నా అల్గా కిచి తో ముసి పోంచి బుజి కి కహివి సో ఆమె ఏబె సమస్త ఫైనల్లీ రెడీ హే జైచు జీవా పై ఆ సెఠి అమర అస్థి విసర్జన ర కామ అచి జో సస్పెన్స్ అపనకు మనరే తిలా కి ఆమె కాహి కి అసి చుయడ బులివాకు ଆମର ଅସ୍ଥି ବିସର୍ଜନ ଅଛି ସେଠି ସେଠି ଆମେ ଯାଇକି ଅସ୍ଥି ବିସର୍ଜନ କରିବୁ ପୂଜାପାଠ ହେବ ସମସ୍ତେ ବୁଡ଼ ପକାଇବୁ ଆଉ ତାପରେ ଆମେ ବାହାରିବୁ ସୋ ଫ୍ରେଣ୍ଡସ୍ ଚାଲନ୍ତୁ ସେଇଠି ଦେଖିବା ଅସ୍ଥି ବିସର୍ଜନ କେମିତି ହେଉଛି ଆଉ କ'ଣ କ'ଣ ହେଉଛି ପୂଜା ବିଧି ସେ ପର୍ଯ୍ୟନ୍ତ ଆପଣମାନଙ୍କ ସାଙ୍ଗରେ ବାଏ ଲେଟ୍ ଅସ୍ ଗୋ ଆମେ ଏବେ ଚାଲି ଚାଲି ଏ ହୋଟେଲ ପାଖରୁ ବହୁତ ପାଖ ଅଛି ଆମେ ଏବେ ଚାଲି ଚାଲି ଚାଲିଲୁ ଘାଟକୁ ଦେଖନ୍ତୁ ଫଟୋ ଆସିବା ପାଇଁକା ଭିଡ଼ିଓରେ ବ୍ଲଗ୍ ଭିତରେ ଆସିବା ପାଇଁକା ମୁହଁଟା ଆସିକି ଆମ ସାଙ୍ଗେ ମିଶିଗଲେ ଆମେ ପ୍ରକୃତରେ ଭକ୍ତି ଆଗୁରାଙ୍ଗ ସେଥିପାଇଁ ପାଦରେ ଚାଲି ଚାଲିକା ଯାଉଛୁ ଇଆଡ଼ର ବସ୍ ଦେଖନ୍ତୁ ହାଓଡ଼ା ବସ୍ ନାହିଁ ବସ୍ କେତେ କଦଳୀ ଦେଖନ୍ତୁ ଶୁଣନ୍ତୁ ଗୋଟେ ଚ୍ୟାଲେଞ୍ଜ ଚାଲିଲା ଆମ ଭିତରେ ପଇଡ଼ ମିଳୁଛି ଏଇଠି ବଢ଼ିଆ ଯଦି ଗୋଟେ ପଇଡ଼ ମୁଁ ପିଇ ନ ପାରିବି ତାହେଲେ 100 ଦେବି ଆଉ ଯଦି ଗୋଟେ ପଇଡ଼ ମୁଁ ପିଇ ଦେବି ତାହେଲେ ଏ ମିଷ୍ଟର 500 ଟଙ୍କା ଦେବେ ଆପଣମାନେ ସମସ୍ତେ ସାକ୍ଷୀ ରହିଲେ ଚାଲନ୍ତୁ ଚ୍ୟାଲେଞ୍ଜ ପଇଡ଼ ପିଆ ଚ୍ୟାଲେଞ୍ଜ ହାଓଡ଼ା ବ୍ରିଜ୍ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ ପାଖରୁ ମୁଁ ଦେଖେଇବି ବଟ୍ ଏବେ ଖାଲି ଦୂରରୁ ଦେଖେଇଦେଉଛି ଗଙ୍ଗା ପାଣି ନେବା ପାଇଁ ସବୁ ବୋତଲ ଫାଇନାଲି ଆମେ ପୂଜା ଜାଗାରେ ପହଞ୍ଚିଗଲୁ ଦେଖନ୍ତୁ ଘାଟ ତଳକୁ ଓହ୍ଲଉଛୁ ଏ ଜାଗା ନା କ'ଣ ତଳେ ପଚାରିବା ପାଣି ପାଖକୁ ଲାଗିକି ରହିଛି ହାଓଡ଼ା ବ୍ରିଜ୍ ଦେଖନ୍ତୁ ଇଏ ପାଣି ଆପଣ ଗୋଟେ ବାଲ୍ଟିରେ ଗୋଟେ ଡବାରେ ରଖିବେ ଗୋଟେ ଅସ୍ଥି ରଖିବେ 7-8 ଲିଟର ଦିଅନ୍ତି ମାଆଙ୍କର ଏତେ ମାନେ ଶକ୍ତି ଖାଲି ପାଣିରେ ଯଦି ରଖିବ ଆଉ ଅଲଗା ନଦୀ ପାଣିରେ ରଖିବ ଗୋଟେ ଖଣ୍ଡେ ହାଳ ପକେଇଦେବ ସେ ସେଇ ଭଳିଆ ଠିଆ ହେଇଛି ସେ ମେଲ୍ ମେଲ୍ କରିଦେବ ଅସ୍ଥି ପଡ଼ୁଛି ଗଙ୍ଗାରେ ଗୋଟେ କି ଅସ୍ଥି ପାଉଛନ୍ତି ଆଜି ପଇଲା 2-3 ଦିନ ଭିତରେ ସେ ମେଲ୍ ମାଆଙ୍କର ଲୀଳା ହେଇଛି ଶିବଙ୍କର ଝାଳ ନା ଗଙ୍ଗା କ'ଣ କି ଶିବଙ୍କର ଝାଳ ତାଣ୍ଡବ ଯେତେବେଳେ ତାଙ୍କ ଝାଳ ହେଉଛି ଝାଳ ହେଉଛି ଶିବଙ୍କର ଗଙ୍ଗା
ଏବେ ଆମର ସଟିଂ ହେଇଯାଇଛି ଲଣ୍ଡା ହବା ପୂଜା ଦବା ଆଗରୁ ଏଠି ନିୟମ ଅଛି ଲଣ୍ଡା ଦବାକୁ ଲଣ୍ଡା ହବାକୁ ହୁଏ ତ ଏବେ ଚୁଟି କାଟିବା ଷ୍ଟାର୍ଟ ହେଇଗଲା ପ୍ରୋସେସ ଦେଖନ୍ତୁ ପ୍ରୋସେସିଂ ଷ୍ଟାର୍ଟ ଆଗଡୁ କେମିତି ଲାଗୁଛି କୁତୁ କୁତୁ ଲଣ୍ଡା ହେଇସାରିଲା ପରେ ନୂଆ ଲୁକ୍ରେ ଦେଖିବେ ମୁଣ୍ଡ ଖୁଣ୍ଟି ଖୁଣ୍ଟି ମୁନ୍ନା ଭାଇ ଆସିଲା ଆମର ଲଣ୍ଡା ହବା ପାଇଁ ରେଡି ହେଇକିନା ଦେଖନ୍ତୁ ତଳେ ବସିକି ସବୁ ଗପସପ୍ ଖାନା ପିନା ଚାଲିଛି କେମିତି ଚା ପିଆ ବିସ୍କୁଟ ଲିସା କେମିତି ଦୁଇ ଦୁଇ ଖଣ୍ଡ ବିସ୍କୁଟ ଆଟ୍ ଆଟ୍ ଏ ଟାଇମ୍ ଖାଉଛି ଦେଖିନିଅନ୍ତୁ ଲୁଚେଇ ଦେଲା ନାଇଁ ନାଇଁ ବଢ଼ିଆ ସେ ଖାଆନ୍ତୁ ସୁସ୍ଥ ରୁହନ୍ତୁ ଖାଇ ପିଇକି ଖାଇ ପିଇକି ଆପଣ ପେଟକୁ ଗରମ କରନ୍ତୁ ନାହିଁ ମିତା ମ୍ୟାଡ଼ାମ ଆମର ଫାର୍ଷ୍ଟ ଟାଇମ୍ ଚା ପିଉଛନ୍ତି ଦେଖନ୍ତୁ ଏବେ ମୁଣ୍ଡ ଚୁଟି ଗଲା ଏବେ ନାକ ତଳ ଚୁଟି ଯିବ ଫିନିସ୍ ହେଇଗଲା ଏ ଚୁଟି ପଳେଇଗଲା ବୋଲି ବିଚାରା ଆଖି ଲାଲି କାନ୍ଦ ଦେଖ ଯୋଡ଼ୁ ଖାଲଡ଼ି ପଡ଼ୁ ମାଂସ ଖଣ୍ଡେ ଚଲେଇ ଦିଅ ଆଉଥରେ କୁହ ଆଉଥରେ କୁହ କଣ ଦେଖିଲ ଆଉଥରେ କୁହ ମୁଣ୍ଡ ଟୁଲା ହେଇଯାଇଛି ତାପରେ ତାଙ୍କ ମା ସେକି ନାହାନ୍ତି କି ବାବରେ କି କମ୍ପ୍ଲିମେଣ୍ଟ ମିଳୁଛି ଦେଖନ୍ତୁ ଏବେ ମୋ ଭାଇର ଚୁଟି ଲଣ୍ଡା ଦେଖନ୍ତୁ ବିଚାର ଲାଣ୍ଡୁ ହେଇଯିବ ଦି ଜଣ ଯାକ କାଢି ଠିଆ ହବ କିଏ କଣ ଦେଖାହଉଛି ଦେଖିବା ପଣ୍ଡିତ ପଣ୍ଡିତ ବୋଲେ ଆମକୁ ଲାନେ କେ ଲିଏ ଚାର କୋ କିଲା ଜାଣିଛନ୍ତି ସବୁ ମୁନା ଭାଇର ସେଭିଂ ଚାଲିଲା ଆ ପୁଅ ଟ୍ରିମର ମାରିଥିଲା ରଖି ରୁଖା କି ନା ଏଇନୁ ରହିବ ରହିନୁ ସବୁ ଚାଲିଛି ବୁଡ଼ ଦବା ପାଇଁ ଚାଲିଲେ ବେଶୀ ପାଣି ଥିବ ବୋଲି ଡରୁଛନ୍ତି ଏରେ ଆମ ଆଡ଼େ ଛିଟକୁଛି କୋଉଠି ଦେବେ ତାଙ୍କୁ ପଚାର ତାଙ୍କୁ ପଚାର କୋଉଠି ଦେବ ଅସୁବିଧା ବୁଡ଼ ଦବା ରେଡି ପଣ୍ଡିତ ମାନେ କହୁଛନ୍ତି ଆମେ ଆଣିଥିବା ଅସ୍ଥିର ଅସ୍ଥି ଜୀବଦାନ ପାଇଗଲା ପାଉ ରୂପରେ ସେ ଉପରେ ଆମେ ଆସିଲା ବେଳକୁ ବସିକି ଦେଖୁଛି ସବୁ
iPhone को भी छाड़ूनु ना iPhone ना दिमागी रहू छू भला भी कर दे मिसे कौन ये पानी उठिला पानी उठिला देखो तो पानी के मिया होला मारु इते पखरे हमरो पूजा होजी जुवार समय पिंडा पूजा पतम पतम लोक अपेक्षा ने मात्रा पतम Ini
Yeah.
सुनंतु पिता धर्म पिता स्वर्ग पिता ही परमानंद पितरे पतिमानी तुम्हें प्रियंते सर्वदेवता भूतधिपति चीरधिपति बुले दिंतु
सीधा रूपा ने होले आपण बसिए पूजा रे एक फोटो ठिया किना करि थांदे बढ़िया क्लियर एडा पिंदी ओदा हो मम्मी हां पछो को नानी सुबे तुम होए कि जाओ एकन दोस्ती विसर्जन करि बाहरले मम्मी धीरे जति कि पानी पर सीढ़ी रे जा पूरा टोटल सीढ़ी अछि डरला कि ना मम्मी धीरे तो डाकेनी तुम्हारा पाद अंडाले अंडाले जीवे पछोड़ा कंदी सती बाट जाऊ ना कि तमे पछ को जमा देखनी आगे अछंदी जणे परा डर कोनो नाही आगु को जाओ जाओ तो जाओ तो जाओ तो आबी आपु ठीके ओपडी जाओ हमें बोल रहा ना घर बाहर बाहर जा यार देखो नी मम्मी आगु को देखु ना जा तो मम्मी खाली कर दियो बोली बड़ा बाहर जा दियो दियो देख हां पकड़ दियो बस पकड़ दियो मारो बुड़ा मारो बस तीन थरो मम्मी देखु गंगा कूल को डा आसी मुनार अंटा काटलाने अंटा काटलाने ना बाबु गुजार बसी छी मजा करना रहो काई बा डरे दउछो नै शिव लिंगर पानी एकन जाउ त नै नि पर नै कोन होबो की कुछ नै नि पर नै शिव लिंगर जाई शिव लिंगर पूजा होनी रे केते सुंदर मंदिर ओटे देखंतु गंगा कूल रे अछि तळे गंगा माता आओ शिवंग तांको ऊपर संगे संगे शिवलिंग शिवंग झाड़ हो शिव ठाकुर झाड़ हो गंगा माता देखते सुंदर जगह है जाओ नु किसी जा चिन्ह पड़ो Thank you.
देखु कत फ्रेश फ्रेश बिजुड़ी माछ माछ 1 किलो लेना कच्चा कच्चा दे दे।